ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ଆଜି ବିଜୟା ଦଶମୀରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ବିଜୟା ଦଶମୀରେ ଜଗତଜନନୀ ମା ଦୁର୍ଗାଙ୍କ ପୂର୍ଣ୍ଣାହୁତି ପୂଜା ସମାପ୍ତ ହୋଇଛି। ତେବେ ଦଶହରା ମୌଜ ଭିତରେ ଆଜି ଏକ ବିଶେଷ ପର୍ବ ରାବଣ ପୋଡ଼ିର। ବିଭିନ୍ନ ଜାଗାରେ ରାବଣ ପୋଡ଼ି ସରିଛି, କିନ୍ତୁ ଆଉ କିଛି ସ୍ଥାନ ଅଛି ଯେଉଁ ଜାଗାରେ ଏବେ ରାବଣ ପୋଡ଼ି ଚାଲିଛି। ସିଧାସଳଖ ଚାଲନ୍ତୁ ଯିବା କଟକକୁ। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ବାଲିଯାତ୍ରା ପଡ଼ିଆ କଟକରୁ ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, କ'ଣ ମାହୋଲ, ପ୍ରସ୍ତୁତି ସରିସାରିଛି? ପ୍ରବୀଣ, ଦେଖନ୍ତୁ, ଆଜି ହେଉଛି ସେଲିବ୍ରେଟ୍ କରିବାର ଦିନ, ଗୋଟେ ଉତ୍ସବ ମନେଇବାର ଦିନ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ସିଧାସଳଖ ଟିକେ ଦୃଶ୍ୟ ଦେଖିବା ପାଇଁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ସନ୍ତୋଷ ମହାନା ଅଛନ୍ତି। ରାବଣଙ୍କର ପ୍ରତିକୃତି ପ୍ରସ୍ତୁତ ହେଇକରି ରହିଛି, ଆଉ କିଛି ସମୟର ଅପେକ୍ଷା, ୟା ପରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଏବେ ଆକାଶରେ ଯେଉଁ ଆତସବାଜି ଆମେ ଦେଖୁଛୁ, ଯେଉଁ ବାଣ ଆପଣ ଫୁଟୁଛି ଦେଖୁଛନ୍ତି, ଆକାଶରେ କଳା ବାଦଲ ଖଣ୍ଡ ଅଛି ଏବଂ ତା ଭିତରେ ଏଇ ଯେତେବେଳେ ବାଣ ଫୁଟୁଛି, ଗୋଟେ ରଙ୍ଗୀନ ଆଲୋକସଜ୍ଜା ତା ଭିତରେ ଗୋଟେ ଚମତ୍କାର ଦୃଶ୍ୟ ସୃଷ୍ଟି କରୁଛି ମହାନଦୀ ପଠାରେ ଏବଂ ମହାନଦୀ ପଠା ଏବେ ବହୁତ ସୁନ୍ଦର ଦିଶୁଛି। ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ସମୟ ତଳେ ତାକୁ ଟିକେ ବିରାମ ଦିଆହେଇଛି। ବିଭିନ୍ନ ଟ୍ରୁପ୍ରୁ, ଡ୍ୟାନ୍ସ ଟ୍ରୁପ୍ କୁହନ୍ତୁ, ଅନ୍ୟାନ୍ୟ ନୃତ୍ୟ ସଙ୍ଗୀତ କୁହନ୍ତୁ, ସେଠୁ ବିଭିନ୍ନ କଳାକାରମାନେ ଆସିକି ତାଙ୍କର ପରିବେଷଣ ଜାରି ରଖିଥିଲେ ମଞ୍ଚ ଉପରେ। ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ପ୍ରତିବର୍ଷ ଏହି ବାଲିଯାତ୍ରା ତଳ ପଡ଼ିଆରେ ରାବଣ ପୋଡ଼ିର ଆୟୋଜନ କରାଯାଇଥାଏ। ଆପଣ ଦେଖୁଛନ୍ତି, ଏଇ ଯେଉଁ ବାଣ ଗୁଡ଼ିକ ଫୁଟୁଛି, ଏ ସବୁ ହେଉଛି ଗ୍ରୀନ୍ କ୍ରାକର୍ସ, ସବୁଜ ବାଣ। କାହିଁକିନା ସବୁଜ ବାଣର ବ୍ୟବହାର କରିବା ପାଇଁ ପୂର୍ବରୁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି ଏବଂ ତାକୁ ମଧ୍ୟ ଅନୁପାଳନ କରାଯାଉଛି। ବାକି ରହିଲା, ଆଗରୁ ଆମେ ଦେଖିଛନ୍ତି, କିଛି ବର୍ଷ ତଳେ ଏଠି ବାଣ ପ୍ରତିଯୋଗିତା ହେଉଥିଲା। ବାଣ ପ୍ରତିଯୋଗିତା ବର୍ତ୍ତମାନ ହେଉନାହିଁ, କେବଳ ବାଣ ଫୁଟେଇ ଗୋଟେ ସେଲିବ୍ରେସନ୍ କରାହେଉଛି। ବାଣ ପ୍ରତିଯୋଗିତା ପାଇଁ ମଧ୍ୟ ପୂର୍ବରୁ ହାଇକୋର୍ଟ ବାରଣ କରିଥିଲେ, ତାକୁ ମଧ୍ୟ ଅନୁପାଳନ କରାହେଉଛି। ଏଇ ଯେଉଁ ବାଣ ଫୁଟୁଛି ଆପଣ ଦେଖୁଛନ୍ତି, ଇଏ ମହାନଦୀର ପଠା କଡ଼କୁ ବିଭିନ୍ନ ବାଣ କାରିଗରମାନେ ଅଛନ୍ତି, ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ସେଠି ବାଣରେ ଅଗ୍ନି ସଂଯୋଗ କରୁଛନ୍ତି। ଗୋଟେ ସୁରକ୍ଷିତ ଦୂରତା ରଖାହେଇଛି, କାହିଁକି ନା ଏଇ ଜାଗାରେ ଏବେ 7000 ପାଖାପାଖି ଜନସମାଗମ ଆମ ଆଖି ଆଗରେ ଅଛି। ଗୋଟେ ପ୍ରକାରର ଜନସମୁଦ୍ର ଆମ ଆଖି ଆଗରେ ଅଛି। ଗୋଟେ ପ୍ରକାରର ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି ଏ ଦୃଶ୍ୟ। ଆମେ ଯାହା ଅନୁମାନ କରୁଥିଲୁ ସେଟା ଭୁଲ ପ୍ରମାଣିତ ହେଲା ଯେ ଆଜି ଜନସାଧାରଣ ରାବଣ ପୋଡ଼ି ଦେଖିବାକୁ ଆସିପାରିବେନି। ତାର କାରଣ ଥିଲା, ସନ୍ଧ୍ୟାବେଳେ ଝିପଝିପ ବର୍ଷା ଆରମ୍ଭ ହୋଇଥିଲା। ପ୍ରତିକୂଳ ପାଣିପାଗ ଗୋଟେ ଶଙ୍କା ସୃଷ୍ଟି କରିଥିଲା, ହୁଏତ ଆଜି ଲୋକମାନେ ଘରୁ ନ ବାହାରି ପାରନ୍ତି। କିନ୍ତୁ ସେଇଟା ଭୁଲ ପ୍ରମାଣିତ ହୋଇଛି। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସିକି ଏବେ ତଳ ବାଲିଯାତ୍ରା ପଡ଼ିଆରେ ରୁଣ୍ଡ ହୋଇଛନ୍ତି। କେଉଁଠି ବି ଛିଡ଼ା ହେବା ପାଇଁ ଜାଗା ନାହିଁ। ଏଠି 3000ରୁ ଉର୍ଦ୍ଧ୍ୱ ସିଟ୍ ପଡ଼ିଛି, ଚେୟାର ପଡ଼ିଛି, ମଝି ଜାଗାରେ ପାଣି ବି ଜମିଛି, ତା ସତ୍ତ୍ୱେ ଲୋକମାନେ ବସିଛନ୍ତି। କେହି କେହି ବ୍ୟାରିକେଡ଼ ପାଖରେ ଛିଡ଼ା ହେଇଛନ୍ତି। ମା ତାର ଛୋଟ ଛୁଆଟିକୁ କାଖେଇକିରି ବସିଛି, ବାପା ମଧ୍ୟ ଛୋଟ ଛୁଆଟିକୁ ନେଇକି ଆସିଛନ୍ତି। କହିବାର ଉଦ୍ଦେଶ୍ୟ, ଛୋଟଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଉପସ୍ଥିତି ଆମେ ଆଜି ଏଇ ରାବଣ ପୋଡ଼ି ଉତ୍ସବରେ ଦେଖୁଛୁ। ଏବଂ ଏଇ ଯେଉଁ 35ତମ ରାବଣ ପୋଡ଼ି ଉତ୍ସବ ଆପଣ ଦେଖୁଛନ୍ତି, ଏହାର ଆୟୋଜନ ବହୁତ ଧୁମଧାମରେ କରାହେଇଛି। ମୁଖ୍ୟ ଅତିଥି ଭାବରେ ଭାରତୀୟ ଜନତା ପାର୍ଟିର ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଆସିଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ବିଧାୟକ, ସେମାନେ ମଧ୍ୟ ଏଇ କିଛି ସମୟ ତଳେ ମଞ୍ଚ ଉପରେ ଥିଲେ। ବହୁତ ସୁନ୍ଦର ପରିବେଶ ରହିଛି ଏବଂ ବାଣ ବିଭିନ୍ନ ଭେରାଇଟିର। ଜୟ, ରାବଣ ପୋଡ଼ି ଦେଖିବା ପାଇଁ କେତେ ଲୋକଙ୍କର ସମାଗମ ହୋଇଥିବ? କାରଣ ଏ ଦଶହରାରେ ଆମେ କେତେବେଳେ ମଣ୍ଡପରେ ଯେଉଁ ଲୋକମାନେ ବୁଲନ୍ତି, ଆପଣ ଯେଉଁ ଗଳିକୁ ଯାଆନ୍ତୁ କି ଯେଉଁ କନ୍ଦିକୁ ଯାଆନ୍ତୁ, ସବୁ ଜାଗାରେ ଲୋକ ଥାଆନ୍ତି। ଏପଟେ ରାବଣ ପୋଡ଼ି ପାଇଁ କେତେ ଲୋକଙ୍କର ଉପସ୍ଥିତି ରହିଥାଏ? ଦେଖନ୍ତୁ ପ୍ରବୀଣ, ଏବେ ମଧ୍ୟ ସମୟ ଯାହା ହେଲାଣି, 9:30 କ୍ରସ୍ କଲାଣି। ସହର ଭିତରେ ଭିଡ଼ ଅଛି, ନଦୀ ପଠାରେ ବି ଭିଡ଼ ଅଛି। ନଦୀ ପଠାର ଭିଡ଼ କଥା ମୁଁ କହୁଥିଲି ଆପଣଙ୍କୁ। ଭିଡ଼ିଓଗ୍ରାଫରଙ୍କୁ କହିକି ଟିକେ ଆଉ ଥରେ ଦେଖିବା ପାଇଁ ଚେଷ୍ଟା କରିବେ ସେ ଦୃଶ୍ୟ। ହଜାର ହଜାର ଲୋକ ଏବେ ବାଲିଯାତ୍ରା ତଳ ପଡ଼ିଆରେ ଉପସ୍ଥିତ ଅଛନ୍ତି। ଗଡ଼ଗଡ଼ିଆ ଯେଉଁ ମନ୍ଦିର ରହିଛି, ସେଇ ମନ୍ଦିର ପାଖରେ ଏବେ ହଜାର ହଜାର ଲୋକଙ୍କର ସମାଗମ। ପାଗ ପ୍ରତିକୂଳ ଥିବା ସତ୍ତ୍ୱେ ଏବଂ ପାଣି କାଦୁଅରେ ଏ ସମଗ୍ର ଅଞ୍ଚଳ ଭର୍ତ୍ତି ହେଇଛି, ତା ସତ୍ତ୍ୱେ ଲୋକମାନେ ଆସିଛନ୍ତି ରାବଣ ପୋଡ଼ି। ଦେଖିବା ପାଇଁ। ସହର ଭିତରେ ମଧ୍ୟ ଅନୁରୂପ ଭାବରେ ଭିଡ଼ ରହିଛି। ଆଜି ମାଙ୍କୁ ଶେଷ ଥର ପାଇଁ ମଣ୍ଡପରେ ଏହି ବର୍ଷ ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଣାମ ଜଣାଉଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଦର୍ଶନ କରୁଛନ୍ତି। କାହିଁକିନା ଆସନ୍ତାକାଲି ଭସାଣି ପ୍ରକ୍ରିୟା ଅନୁଷ୍ଠିତ ହେବ। ଶୋଭାଯାତ୍ରାରେ କଟକ ସହରର 175 ପାଖାପାଖି ପୂଜା ମଣ୍ଡପ ସେମାନଙ୍କର ଯାତ୍ରା ଆରମ୍ଭ କରିବେ, ନଦୀରେ ମାଆଙ୍କୁ ବିସର୍ଜନ କରିବେ, ମାଆଙ୍କୁ ମିଲାଣି ଦେବେ। କେତେ ଭିଡ଼ ଆପଣ ଦେଖୁଛନ୍ତି, ପୁରା ଖଚାଖଚ ଭିଡ଼ ଆମ ଆଖି ଆଗରେ ଅଛି। ଏବଂ ବାଲିଯାତ୍ରାର ଯେଉଁ ସ୍ୱାଗତ ତୋରଣ ଗେଟ୍ ଅଛି, ସେ ପର୍ଯ୍ୟନ୍ତ ଲୋକମାନଙ୍କୁ ଆମେ ଦେଖୁଛୁ। ଏମିତିକି ରିଙ୍ଗ ବନ୍ଧରେ ମଧ୍ୟ ଅନେକ ଲୋକ ଛିଡ଼ା ହେଇଛନ୍ତି। ମୋର ଯାହା ଅନୁମାନ କହୁଛି, ବର୍ତ୍ତମାନ ଏହି ସଂଖ୍ୟା ବଢ଼ୁଛି। ହୁଏତ ଆଉ ଗୋଟିଏ ଘଣ୍ଟା ପରେ ଏଠି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଆମେ ଦେଖିବାକୁ ପାଇବୁ। ଆପଣ ଦେଖୁଛନ୍ତି, ଯେଉଁମାନେ ଭିତରକୁ ଆସିପାରି ନାହାନ୍ତି ବା ପାସ୍ ପାଇନାହାନ୍ତି, ସେଥିରୁ ବଞ୍ଚିତ ହେଇଛନ୍ତି, ସେମାନେ ବାହାରେ ମଧ୍ୟ ଛିଡ଼ା ହେଇଛନ୍ତି। ଏବଂ ଆଖପାଖରେ ମଧ୍ୟ ବହୁତ ଗୁଡ଼ାଏ ଖାଇବା ଷ୍ଟଲ୍ ଲାଗିଛି। ଲୋକମାନେ ଖିଆପିଆ ମଧ୍ୟ ସେଠି କରୁଛନ୍ତି। ଖାଇବା ଖୁଆଇବାର ମାହୋଲ ମଧ୍ୟ ଜମୁଛି। ଗୋଟେ ବହୁତ ସୁନ୍ଦର ପରିବେଶ। ଫାୟାର ବ୍ରିଗେଡ୍ ଗାଡ଼ି, ଅଗ୍ନିଶମ ବିଭାଗର ପ୍ରସ୍ତୁତ ହେଇକି ରହିଛି। କୌଣସି ଯେଉଁମାନେ ପ୍ରକାରର ପ୍ରତିବର୍ଷ ଦଶହରାରେ ରାବଣ ପୋଡ଼ି କଟକକୁ ଦେଖିବା ପାଇଁ ଯାଉଥିବେ, ସେମାନେ ଅଳ୍ପ ବହୁତ ଜାଣିଥିବେ କେତେବେଳେ କ'ଣ ସବୁ ସେଡ୍ୟୁଲ୍ ଥାଏ। କିନ୍ତୁ ଯେଉଁମାନେ ଜାଣିନଥିବେ, ସେମାନଙ୍କ ପାଇଁ ଟିକେ ଆପଣ ସୂଚନା ଦେବେ କି, ଏ ରାବଣ ପୋଡ଼ି ପୂର୍ବରୁ କେତେ ସମୟ ପର୍ଯ୍ୟନ୍ତ ଆତସବାଜି କାର୍ଯ୍ୟକ୍ରମ ଚାଲେ, ଆଉ କେତେ ସମୟ ଏମିତି ଚାଲିବ, ତାପରେ ରାବଣକୁ ପୋଡ଼ାଯିବ? ଦେଖନ୍ତୁ, ମଧ୍ୟରାତ୍ରରେ ରାବଣଙ୍କ ଦେହରେ ଅଗ୍ନି ସଂଯୋଗ କରାଯାଏ ରାତି 12ଟା। କିନ୍ତୁ ଯଦି ବର୍ଷା ହେଲା, ହୁଏତ ଶୀଘ୍ର ମଧ୍ୟ ଅଗ୍ନି ସଂଯୋଗ କରାଯିବ। କିନ୍ତୁ ଯାହା ଧାରା ରହିଛି ବିଗତ ବର୍ଷ ଗୁଡ଼ିକର, ରାତି 12ଟାରେ ଅଗ୍ନି ସଂଯୋଗ କରାଯାଏ। ତା ପୂର୍ବରୁ ଏହି ଆତସବାଜି ବା ବାଣ ଫୁଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଏ। କେତେବେଳୁ ଆସିଲେଣି? ରାବଣ ପୋଡ଼ି ଦେଖିକି ଯିବେ ନା ନାହିଁ? 8ଟା ବେଳୁ ଆସିଲିଣି। ଆଚ୍ଛା, କ'ଣ ବେଶୀ ଭଲ ଲାଗୁଛି ଆପଣଙ୍କୁ? ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲେ ନା ଏଠି ରାବଣ ପୋଡ଼ି? ସାଂସ୍କୃତିକ କାର୍ଯ୍ୟକ୍ରମ ବି ବହୁତ ଭଲ ଲାଗୁଛି ଆଉ ରାବଣ ପୋଡ଼ି ବି ଦେଖିକି ଯିବ। ପୁରା ରହିବେ 12ଟା ପର୍ଯ୍ୟନ୍ତ? ଚେଷ୍ଟା କରୁଛୁ ଦେଖିକି ଯିବା ପାଇଁ। ଆଚ୍ଛା, ଏ ବାଣ ଆଜି ଏ ବର୍ଷ କେମିତି ଲାଗୁଛି, ବାଣ ଯୋଉ ଫୁଟୁଛି? ବହୁତ ଭଲ ଲାଗୁଛି। ବହୁତ ବିଭିନ୍ନ ପ୍ରକାର ବାଣ ଆସିଛି। ଆଜ୍ଞା। ହାଁ? ଝିଅକୁ ଆପଣ କାଖେଇଛନ୍ତି, ନିଦ ଆସିଲାଣି ଝିଅକୁ ବୋଧେ? ନିଦ ନୁହଁ, ବାଣ ଫୁଟୁଛି ତ ସେଥିଲାଗି ଡରୁଛି। ଆଚ୍ଛା, କେମିତି ଲାଗୁଛି ଏଠି ପରିବେଶ? ଭଲ ଲାଗୁଛି। ହାଁ, ରାବଣ ପୋଡ଼ି ଦେଖିକି ଯିବେ? ହାଁ? ଝିଅ ଜିଦି କରିକି ଆସିଛି, ମୁଁ ରାବଣ ପୋଡ଼ି ଦେଖିବି ବୋଲି। ହଁ, ଜିଦି କରିକି ଆସିଛି। କ'ଣ କହିଲା ଝିଅ ଆପଣଙ୍କୁ? ଏଇ ରାବଣ ପୋଡ଼ି ଦେଖିବାକୁ ଯିବ ବୋଲି। କେମିତି ଦେଖୁଛନ୍ତି ଏଠି ମାହୋଲ? ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଦେଖିକି। ବାଣ ଫାଣ ଫୁଟୁଛି ଆଉ ଭଲ ଆୟୋଜନ ହେଇଛି, ଭଲ ଲାଗୁଛି। ଯୋଉ ରାବଣ ପୋଡ଼ି ଆମେମାନେ କରୁଛନ୍ତି, ଆପଣ ଜାଣିଛନ୍ତି ୟା ପଛର କ'ଣ? ଆଗରୁ ଏ ତ ପ୍ରତିବର୍ଷ ଗୋଟେ ହେଇ ଆସୁଛି, ପରମ୍ପରା ରହିଛି। ଆଉ ଭଲ ଲାଗୁଛି ଓସିଏ ତରଫରୁ, ଆଉ ବହୁତ ଭଲ ଲାଗିଲା, ଆଉ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ସହର ଭିତରେ ବି ଭିଡ଼ ଅଛି ଆଜି? ଆଜ୍ଞା, ସବୁ ବଢ଼ିଆ ଲାଗୁଛି। ବର୍ଷା ହବ ନା? ବର୍ଷା ହବ? ବର୍ଷା ଆଉ ହବନି, ଭଲସେ ସବୁ ଠିକ୍ ଠାକ୍ ହେଇଯିବ। ବର୍ଷା ହବ ଆଜି ନା ନାହିଁ? ବର୍ଷା ହବ? ହବନି, ତଥାପି ଆମେ ଛତା ନେଇକି ଆସିଛୁ। ଛତା ନେଇକି ଆସିଛନ୍ତି, ପ୍ରସ୍ତୁତ ହେଇକି ଆସିଛନ୍ତି? ପୁରା ପ୍ରସ୍ତୁତ ହେଇକି ଆସୁଛୁ। ସବୁ ବର୍ଷ ଆସୁ, ଏ ବର୍ଷ ଟିକେ ବର୍ଷା ଟିକେ ଡରେଇଛି, ଯେହେତୁ ଆମେ ଛତା ନେଇକି ଆସିଛୁ। ପିଲା ଛୁଆ ଫ୍ୟାମିଲି ନେଇକି ସମସ୍ତଙ୍କୁ ଆସିଛୁ। ନା, ଯଦି ଜୋରରେ ବର୍ଷା ହେଲା ତ ରାବଣ ଆଜି ପୋଡ଼ି ପାରିବେନି? ତଥାପି ଓଦା ହେଇକି ଦେଖିବା, ରାବଣ ପୋଡ଼ି ହବ, ରାବଣ ପୋଡ଼ି ହବ ଆଉ ଜୋର ଦେଖିବା। ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଉତ୍ସାହ, ଯେଉଁ ଦର୍ଶକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟାରୁ, ଶବ୍ଦରୁ ସେଟା ସ୍ପଷ୍ଟ ହେଉଛି। ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ମଞ୍ଚ ଉପରେ। ଏପଟେ ଆକାଶରେ ବାଣ ଫୁଟିବା ଜାରି ରହିଛି, ଆତସବାଜି ଜାରି ରହିଛି। ଇଏ ଗୋଟେ ସୁନ୍ଦର ସଂଯୋଗ, ସୁନ୍ଦର ମାହୋଲ ଆମେ ଏଠି ଦେଖୁଛୁ ଏବଂ ଲୋକମାନେ ଭରପୁର ଉପଭୋଗ କରୁଛନ୍ତି ଏଠି। ଗୋଟିଏ ମୁହୂର୍ତ୍ତ ବି ଲୋକମାନେ ମିସ୍ କରିବାକୁ ଚାହୁଁନାହାନ୍ତି। ଏବଂ ବିଭିନ୍ନ ଡାନ୍ସ ଗ୍ରୁପରୁ କଳାକାରମାନେ ଆସିକିରି ତାଙ୍କର ନୃତ୍ୟ ପରିବେଷଣ ଜାରି ରଖିଛନ୍ତି। କିଏ ଛତା ନେଇକିରି ଆସିଛନ୍ତି, କିଏ ରେନକୋଟ୍ ନେଇକିରି ଆସିଛନ୍ତି। ତ ରାବଣ ପୋଡ଼ି କଥା ଯେଉଁ ଆପଣ କହୁଥିଲେ, ଯଦି ପାଗ ପ୍ରତିକୂଳ ହେଲା, ବିଗିଡ଼ିଲା, ବର୍ଷା ହେଲା, ତାହେଲେ ହୁଏତ 12ଟା ପୂର୍ବରୁ ଅଗ୍ନି ସଂଯୋଗ କରିଦିଆଯାଇପାରେ। କିନ୍ତୁ ଯଦି ପାଗ ଏମିତି ରହିଲା, ବର୍ତ୍ତମାନ ଯାହା ସ୍ଥିତି ଅଛି, ଯଦି ଏଇଟା କଣ୍ଟିନ୍ୟୁ କଲା, ତାହେଲେ ରାତି 12ଟାରେ ରାବଣଙ୍କ ଦେହରେ ଅଗ୍ନି ସଂଯୋଗ କରାଯିବ।